হাই ফ্ৰেণ্ডছ নমস্কাৰ আপোনাক স্বাগত কৰোঁ আপোনাৰ প্ৰিয় চেনেল দা ষ্টডি পাৰ এবৰ্ষ টি টি প্ৰস্তুতিপাই চেনেল আপোনালোক নিশ্চয় সকচেছ আনি দিব সেই আচন্তু আজি আমি আলোচনা কৰিব এনভাইৰমেণ্টালাইন্স বা পৰিৱেশ বিজ্ঞানৰ তিৰিছ টি প্ৰশ্ন এই তিৰিছ টি প্ৰশ্নৰু পুৰণা প্ৰশ্ন দুহাৰ পোন্ধৰ মচহাৰ যা কি নিশ্চয় আচিব আপোনাৰ পৰীক্ষাৰ তাৰপুৰ অ চেনেলক সবসক্ৰাইব কৰোঁ অতিমাত্ৰ ভিডিঅ'ক শেয়াৰ কৰোঁ লাইক কৰোঁ আপোনালোকৰ সকচেছ ଦେଖନ୍ତୁ ପ୍ରଥମ ପ୍ରଶ୍ନ କ'ଣ ଦେଇଛି ପ୍ରଶ୍ନ ଅଛି ଆମ ରାଜ୍ୟର କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ବିଜ୍ଞାନ ଓ ସାମାଜିକ ବିଜ୍ଞାନକୁ ଏକ ସମନ୍ୱିତ ପାଠ୍ୟକ୍ରମ ପରିବେଶ ବିଜ୍ଞାନ ଭାବେ ରଖାଯାଇଅଛି ତେବେ ଠିକ୍ ଉତ୍ତର ହେବ ଅପସନ୍ ଡି ତୃତୀୟରୁ ପଞ୍ଚମ ଏଇଟା ହେଇଯିବ ଠିକ୍ ଉତ୍ତର ପରବର୍ତ୍ତୀ ପ୍ରଶ୍ନ ପ୍ରଶ୍ନ ଅଛି କେଉଁ କେଉଁ ଦିନ ପୃଥିବୀର ସମସ୍ତ ସ୍ଥାନରେ ଦିନ ଓ ରାତିର ଅବଧି ସମାନ ହୋଇଥାଏ ଠିକ୍ ଉତ୍ତର ହେଇଯିବ অপচন চি চেপ্টেম্বৰ তেইছ ও মাৰ্চ একৈশ ঠিক উত্তৰ পৰৱৰ্তী প্ৰশ্ন এক কেজি বস্তুত্ববিশিষ্ট এক আয়ত্ত ঘনাকৃতি বস্তু সমতল ভূমিশ তিৰিছ ডিগ্ৰী কোণৰে আনত সমতলৰে পচা চেণ্টিমিটৰ খচিলে সম্পাদিত কাৰ্য কেতি জোল হ'ব তাৰপিছত ঠিক উত্তৰ হ'ব ইয়াৰ অপশন ডি টু পইণ্ট ফাইভ এইটাই ঠিক উত্তৰ আপোনাৰ সমাধান কৰি দেখিব পৰৱৰ্তী প্ৰশ্ন জনে ব্যক্তি ଏଠାରୁ ବାହାରି ନିଜର ଠିକ୍ ବାମ ଦିଗରେ ଥିବା ସଳଖ ରାସ୍ତାରେ ଫାଇଭ୍ କିଲୋମିଟର ଗତି କରି ବିଠାରେ ପହଞ୍ଚିଲା ସେଠାରୁ ଠିକ୍ ନିଜର ଡାହାଣ ଦିଗରେ ଥିବା ଅନ୍ୟ ଏକ ସଳଖ ରାସ୍ତାରେ ବାର କିଲୋମିଟର ଗତି କରି ସି ସ୍ଥାନରେ ପହଞ୍ଚିଲା ଏଠାରୁ ସି ପର୍ଯ୍ୟନ୍ତ ତାଙ୍କର ବିସ୍ଥାପନ କେତେ ତେବେ ଠିକ୍ ଉତ୍ତର ହେଉଛି ଅପସନ୍ ସି ତେର କିଲୋମିଟର ଏଇଟା ହିଁ ଠିକ୍ ଉତ୍ତର ହେବ ପରବର୍ତ୍ତୀ ପ୍ରଶ୍ନ ଛାତ ପାଇଁ ବ୍ୟବହାର କରାଯାଉଥିବା ଲୁହା ଚଦର ଉପରେ କେଉଁଟିର ଲେପ ଦିଆଯାଇଥାଏ ତେବେ ଠିକ ଉତ୍ତର ହେଉଛି ଅପସନ୍ ସି ଜେଡ଼ ଏନ୍ ଏଇଟା ହିଁ ଲେପ ଦିଆଯାଏ ପରବର୍ତ୍ତୀ ପ୍ରଶ୍ନ ପ୍ରଶ୍ନ ଅଛି ପ୍ରଶ୍ନ ଅଛି ଏକ ପଦାର୍ଥର ଗଳନାଙ୍କ ଏବଂ ତଳଙ୍କ ଏକ ଏକା ଅଟେ ତାପରେ ଅଛି ଏକ ପଦାର୍ଥର ସ୍ଫୁଟନାଙ୍କ ଏବଂ ହିମାଙ୍କ ଏକା ଅଟେ ତାପରେ ଅଛି ଏକ ପଦାର୍ଥର ଗଳନର ଉତ୍ପାଦ ଏବଂ তর ধরনের উপাদ উৎপাদ একা অটে উপরোক্ত অপশন এ অ্রিআই ভুল বি আই এবং থ্রি আই ভুল সি অ থ্রি আই ঠিক আই এবং টু আই ভুল এবং ডি অই টু আই থ্রিআ ভুল তবে এমান কৌটা হব এমানক এমান ঠিক উত্তর হব অপচন সি যে আই ঠিক ଆଇ ଏବଂ ଟୁ ଆଇ ଭୁଲ ଏଇଟା ହିଁ ଠିକ୍ ଉତ୍ତର ପରବର୍ତ୍ତୀ ପ୍ରଶ୍ନ ପ୍ରଶ୍ନ ଅଛି ତଳେ ତିନୋଟି ଉକ୍ତି ଦିଆଯାଇଛି ଯଥା ଆଇ ହେଲା ପରିବେଶ ପରିସଂସ୍ଥାକୁ ନେଇ ଗଠିତ ଟୁ ଆଇ ହେଲା ପରିବେଶ ଉଭୟ ଜୈବିକ ଏବଂ ସାମାଜିକ ଉପାଦାନ ଗୁଡ଼ିକୁ ନେଇ ଗଠିତ ଥ୍ରୀ ଆଇ ହେଲା ପରିବେଶ ଉଭୟ ସାମାଜିକ ଏବଂ ପ୍ରାକୃତିକ ଉପାଦାନ ଗୁଡ଼ିକୁ ନେଇ ଗଠିତ ଉପରୋକ୍ତ ମଧ୍ୟରୁ ଅପସନ୍ ଏ ଅଛି ଆଇ ଠିକ ଏବଂ ଟୁ ଆଇ ଓ ଥ୍ରୀ ଆଇ ଭୁଲ ବି ଏଚ୍ টু আই ঠিক এবং আই ও থ্রি আই ভুল সি অ থ্রি আই ঠিক এবং আই ও টু আই ভুল ডি অবাই ও থ্রি আই ভুল তবে এটা কোণা হব ঠিক উত্তর হব অপশন সিক থ্রি আই ঠিক আই এবং টু আই ভুল পরবর্তী প্রশ্ন কোন কিন্তু দেখিবা পরবর্তী প্রশ্ন কোন প্রশ্ন কশ্ন অ্যাথমিক বিদ্যালয়গুলো বিদ্যার্থী মানুষ পরিষ্কার পরিচ্ছন্নতা ভিন্ন ভিন্ন মাত্রায় পরিলক্ষিত হয়ে থাকে এর মাপন নিমন্তে নিম্নুক্ত মধ্যে কেউটি সর্বোত্তম সাধনী অটে তে ঠিক উত্তর হব সেই অপশন সি রেটিং স্কেল ঠিক উত্তর পরবর্তী প্রশ্ন প্রশ্ন অীর্ঘ উত্তরমূলক প্রশ্ন সহ সম্পর্কিত নুহে। তে ঠিক উত্তর হব অপশন ডি মূল্যাঙ্কন ব্যক্তিনিষ্ঠতা রহনায় দীর্ঘ উত্তরমূলক প্রশ্নের ମୂଲ୍ୟାଙ୍କନରେ ବ୍ୟକ୍ତିନିଷ୍ଠତାର କୌଣସି ରହିନଥାଏ ତିରିଶ ନମ୍ବର ପ୍ରଶ୍ନ ପରବର୍ତ୍ତୀ ପ୍ରଶ୍ନ ଜାତୀୟ ପାଠ୍ୟକ୍ରମ ଦୁଇ ହଜାର ପାଞ୍ଚ ଆଧାରରେ ଆମ ରାଜ୍ୟର ଉଚ୍ଚ ପ୍ରାଥମିକ ଶ୍ରେଣୀ ଗୁଡ଼ିକର ସାମାଜିକ ବିଜ୍ଞାନ ବିଷୟରେ କେଉଁଠିକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ ଠିକ ଉତ୍ତର ହବ ପରିବେଶ ବିଜ୍ଞାନ ଭୂଗୋଳ ଅଛି ଇତିହାସ ଅଛି ରାଜନୀତି ବିଜ୍ଞାନ ଅଛି ଏଇଟା ହିଁ ନାହିଁ ପରିବେଶ ବିଜ୍ଞାନଟା ହିଁ ନାହିଁ ତେବେ ପରବର୍ତ୍ତୀ ପ୍ରଶ୍ନ କେଉଁଠି ଭାରତର ସ୍ୱାଧୀନତା ସଂଗ୍ରାମର ଶେଷ ପର୍ଯ୍ୟାୟ ଠିକ ଉତ୍ତର ଅପସନ୍ ଡି ଅଗଷ୍ଟ ବିପ୍ଲବ ଶେଷ ପର୍ଯ୍ୟାୟ ପରବର୍ତ୍ତୀ ପ୍ରଶ୍ନ ସ୍ୱରାଜ ଦଳ କେଉଁମାନେ ଗଠନ କରିଥିଲେ ସ୍ୱରାଜ ଦଳ କେଉଁମାନେ ଗଠନ କରିଥିଲେ ଠିକ ଉତ୍ତର ହେଲା ଅପସନ୍ ସି ପରିବର୍ତ୍ତନଗାମୀ ଗୋଷ୍ଠୀ ଏମାନେ ସ୍ୱରାଜ ଦଳ ଗଠନ କରିଥିଲେ ପରବର୍ତ୍ତୀ ପ୍ରଶ୍ନ ଗାନ୍ଧିଜୀକୁ କିଏ ମହାତ୍ମା ଉପାଧି ଦେଇଥିଲେ ଏଇଟା ଠିକ ଉତ୍ତର ହେଉଛି ଅପସନ୍ ସି ରବୀନ୍ଦ୍ରନାଥ ଠାକୁର ପରବର୍ତ୍ତୀ ପ୍ରଶ୍ନ ପ୍ରଶ୍ନ ଅଛି ଅର୍ଥ ବିଲ୍ ସଂସଦରେ ଆଗତ ହେବା ଆଗରୁ କାହାର ଅନୁମତି ଆବଶ୍ୟକ ଠିକ ଉତ୍ତର ମଧ୍ୟ ଅପସନ୍ ସି ରାଷ୍ଟ୍ରପତିଙ୍କର ଅନୁମତି ନିହାତି ଆବଶ୍ୟକ ପରବର୍ତ୍ତୀ ପ୍ରଶ୍ନ ପ୍ରଶ୍ନ ଅଛି ନିଜ ରାୟର ପୁନର୍ବିଚାର କ୍ଷମତା କେଉଁ ନ୍ୟାୟରେ ରହିଛି ଠିକ୍ ଉତ୍ତର ହେଲା ଅପସନ୍ ଏ ଉଚ୍ଚତମ ନ୍ୟାୟାଳୟରେ ଏଇ କ୍ଷମତାଟା ରହିଅଛି ଛତିଶ ନମ୍ବର ବା ପରବର୍ତ୍ତୀ ପ୍ରଶ୍ନ କେଉଁ ନଦୀ ଉପତ୍ୟକା ଦ୍ୱାରା ଦକ୍ଷିଣ ଭାରତ ମାଳଭୂମି ଦୁଇ ଭାଗରେ ବିଭକ୍ତ ହୋଇଅଛି ଠିକ୍ ଉତ୍ତର ବା ଠିକ୍ ଅପସନ୍ ହେଉଛି ଅପସନ୍ ବି ନର୍ମଦା ନଦୀ ପରବର୍ତ୍ତୀ ପ୍ରଶ୍ନ ମୁଖ୍ୟତଃ କେଉଁ କାରକ ପାଇଁ ଦିଲ୍ଲୀର ତାପ ବ୍ୟବଧାନ ଚେନ୍ନାଇ ଅପେକ୍ଷା ଅଧିକ ହୋଇଥାଏ ଠିକ୍ ଉତ୍ତର ଅପସନ୍ ସି ସମୁଦ୍ର ଠାରୁ ଦୂରତା ପାଇଁ ବନ୍ଧୁଗଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ସମସ୍ତ ପ୍ରକାର ପ୍ରସ୍ତୁତି ସବୁ ବିଷୟରେ ଉପଯୁକ୍ତ ପ୍ରସ୍ତୁତି ପାଇଁ ପରବର୍ତ୍ତୀ ପ୍ରଶ୍ନ ଅଛି ବୃଷ୍ଟିପାତ ଦୃଷ୍ଟିକୋଣରୁ ମହାବଳେଶ୍ୱର ଇଜ୍ ଟୁ ପୁଣେ ডবল ইউজ টু বাংগা ইজ টু ডাছ কণ হ'ব নাই ঠিক উত্তৰ হ'ব অপশন এ বেংগা পৰৱৰ্তী প্ৰশ্ন চম্বল নদীৰে কেউ নদীবন্ধ যোজনা ৰচি চম্বল নদীৰে ঠিক উত্তৰ হ'ল অপচন চি ৰাণা প্ৰতাপৰ নদীবন্ধ যোজনা ৰচি পৰৱৰ্তী প্ৰশ্ন কে অৰ্থকাৰী ফচল নুহে আখু মকা কপা ঝট তৰ হ'ব অপচন বি ମକା ମକା ଗୋଟେ ଅର୍ଥକାରୀ ଫସଲ ନୁହେଁ ଏଇଟା ହିଁ ଠିକ୍ ଉତ୍ତର ପରବର୍ତ୍ତୀ ପ୍ରଶ୍ନ ପ୍ରଶ୍ନ ଅଛି ନିମ୍ନକ୍ତ କେଉଁଟି ଗ୍ଲୋବରେ ଠିକ୍ ଭାବରେ ଦର୍ଶାଯାଇପାରିବ ନାହିଁ କେଉଁଟା ଠିକ୍ ଉତ୍ତର ହେଉଛି କ୍ଷୁଦ୍ର ଭୂମି ରୂପ ଏଇଟାକୁ ଠିକ୍ ଭାବରେ ଦର୍ଶାଯାଇପାରିବ ନାହିଁ ପରବର୍ତ୍ତୀ ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତି କରିବା ଜଟିଳ ଓ ସମୟ ସାପେକ୍ଷ କିନ୍ତୁ ମୂଲ୍ୟାୟନ ଦ୍ରୁତ ନିର୍ଭୁଲ ଓ ସହଜ ହୋଇଥାଏ ତେବେ ଠିକ୍ ଉତ୍ତର ହେଉଛି ଅପସନ୍ ଏ ବହୁ ବିକଳ୍ପ ପ୍ରଶ୍ନ ମୂଲ୍ୟାୟନ ବହୁତ ସହଜ ହୋଇଥାଏ କିନ୍ତୁ ତିଆରି କରିବାଟା ଜଟିଳ ହୋଇଥାଏ ପରବର୍ତ୍ତୀ ପ୍ରଶ୍ନ ଶ୍ରେଣୀଗୃହ ଗୃହରେ ଭି ଉପତ୍ୟକା ସମ୍ବନ୍ଧରେ ଶିକ୍ଷାଦାନ ପାଇଁ ନିମ୍ନଲିଖିତ କେଉଁ ପଦ୍ଧତିଟି ସର୍ବୋତ୍କୃଷ୍ଟ ଠିକ୍ ଉତ୍ତର ହେଲା ଅପସନ୍ ବି ପ୍ରତିରୂପ ପ୍ରଦର୍ଶନ ଏଇଟା ହିଁ ସର୍ବୋତ୍କୃଷ୍ଟ ପରବର୍ତ୍ତୀ ପ୍ରଶ୍ନ କେଉଁ ଯୋଡ଼ାଟି ଅସମ୍ବନ୍ଧିତ କେଉଁଟା ଠିକ୍ ଉତ୍ତର ହେଲା ଅପସନ୍ ବି ଡାଲି ଧାତୁସାର ଏଇଟା ହିଁ ଅସମ୍ବନ୍ଧିତ ଘିଅ ସହିତ ସ୍ନେହ ସାର ଠିକ୍ ଅଛି ସୋୟାବିନ୍ ପୃଷ୍ଟି ସାର ଠିକ୍ ଅଛି ଆଳୁ ଧାତୁ ସାର ଠିକ୍ ଅଛି ଡାଲି ଧାତୁ ସାର ଏଇଟା ହିଁ ଅସମ୍ବନ୍ଧିତ ଅର୍ଥାତ୍ ଠିକ୍ ଯୋଡ଼ା ନୁହେଁ ପରବର୍ତ୍ତୀ ପ୍ରଶ୍ନ କେଉଁଠି ଜୈବ ଆବର୍ଜନା ନୁହେଁ ଜୈବ ଆବର୍ଜନା ଅପସନ୍ ଡି ଧାତୁମ ଏଇଟା ହିଁ ଜୈବ ଆବର୍ଜନା ନୁହେଁ ପରବର୍ତ୍ତୀ ପ୍ରଶ୍ନ କେଉଁଠି ଅମଳବୃଷ୍ଟିର ପ୍ରଭାବ ନୁହେଁ ଅମ୍ଳବୃଷ୍ଟିର ପ୍ରଭାବ ନୁହେଁ ଠିକ୍ ଉତ୍ତର ହେବ ଅପସନ୍ ସି ଆଲଗା ବୃଦ୍ଧି ଏଇଟା ହିଁ ଠିକ ଉତ୍ତର ଆଉ ଅନ୍ୟଗୁଡ଼ା ଠିକ ଉତ୍ତର ହେବ ନାହିଁ ଅପସନ୍ ସି ହେଉଛି ଠିକ ପରବର୍ତ୍ତୀ ପ୍ରଶ୍ନ କେଉଁଠି ତାହାର ସମଗ୍ର ଶରୀର ଦ୍ଵାରା ସ୍ୱାଦ ଜାଣିପାରେ କେଉଁଠି ତାହାର ସମଗ୍ର ଶରୀର ଦ୍ଵାରା ସ୍ୱାଦ ଜାଣିପାରେ ଠିକ ଉତ୍ତର ହେଲା ଅପସନ୍ ସି ମାଛ ମାଛ ହେଉଛି ତା ଶରୀର ଦ୍ଵାରା ସ୍ୱାଦ ଜାଣିପାରେ ଆଶ୍ଚର୍ଯ୍ୟ କଥା ପରବର୍ତ୍ତୀ ପ୍ରଶ୍ନ କେଉଁ ଉକ୍ତ ଗୁଡ଼ିକୁ ପଢ଼ି ଠିକଟିକୁ ସୂଚାଅ আই অ উদ্ভিদ উচ্ছেদন দ্বারা যদিবাষ্পায়ুমণ্ডল নিষ্কাশিত করে পর টু আই অ ঝুণা এক উদ্ভিদ পদার্থ থ্রি আই অপুষ্পক উদ্ভিদরে মঞ্জি দ্বারা বিস্তার শংসবিস্তার হুয়ে তবে অপশন এ অু থ্রি আই ভুল বি টু আই ও থ্রি আই ঠিক কি ভুল সি অই ও থ্রি আই ঠিক কি ভুল ডি অ্রি আই ভুল ତେବେ ଏଇଟା କ'ଣ ଠିକ୍ ଉତ୍ତର ହେବ ଠିକ ଉତ୍ତର ହେବ ଅପସନ୍ ଏ ଆଇ ଏବଂ ଟୁ ଆଇ ଠିକ କିନ୍ତୁ ଥ୍ରୀ ଆଇ ଭୁଲ ପରବର୍ତ୍ତୀ ପ୍ରଶ୍ନ ରିକେଟସ୍ ଭିଟାମିନ୍ ଡି ସ୍କର୍ଭି ଡ୍ୟାସ୍ ଠିକ ଉତ୍ତର ହେବ ଅପସନ୍ ଡି ଏଇଟା ଗୋଟେ ଚୟନମୂଳକ ପ୍ରଶ୍ନ ପରବର୍ତ୍ତୀ ପ୍ରଶ୍ନ କେଉଁ ଶିକ୍ଷାଦାନ ପ୍ରଣାଳୀ ଶିକ୍ଷାର୍ଥୀକୈନ୍ଦ୍ରିକ ନୁହେଁ ପ୍ରଦର୍ଶନ ପରୀକ୍ଷଣ ପର୍ଯ୍ୟବେକ୍ଷଣ ପ୍ରକଳ୍ପ ଠିକ ଉତ୍ତର ହେବ ଅପସନ୍ ଏ ଏଇଟା ହିଁ ଠିକ ଉତ୍ତର ତେବେ ବନ୍ଧୁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଭିଡ଼ିଓରେ ଇଂରାଜୀ ଏବଂ ଅନ୍ୟାନ୍ୟ ସବୁ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା ପାଇବେ ବହୁତ ବହୁତ ଧନ୍ୟବାଦ